আজি আমি শুনিবা বিশিষ্ট প্ৰাবন্ধিক কৃষ্ণচন্দ্ৰ পাণিগ্ৰাহীকৰ ভাৱনা প্ৰবন্ধ জন্মভূমি কাহু মোৰ জন্মভূমি বুলি কয়ি এই বিশাাল পৃথিৱী বিশাল এছিয়া মহাদেশ বিশা ভাৰতবৰ্ষ বা মোৰ জন্মস্থান পল্লীগ্ৰাম এমান কাহাৰি বিন হৈ ন ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହିଁ ମାତୃ ଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମିସ୍ପର୍ଶ କଲି ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି ବିଷମ ବିପାକ ବେଳେ ଯେ ଯେଉଁ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଶିଶୁ ପ୍ରାଣକୁ ମୋର ପରିପୃଷ୍ଟ କଲା ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି ସେହି ମୋର ମାତା ଧାତ୍ରୀ ଓ ଶିକ୍ଷୟିତ୍ରୀ আয়ু সূর্য যেতে বেশি বড়ি চালছে তা সহ সম্বন্ধ সেতে বেশি ঘনিষ্ঠ হওয়ার কথা কিন্তু এই সম্বন্ধ দিনকু দিন ক্ষীণ হয়ে যেপি লীন হওয়ার বসিছি সময় স্রোতরে নিসহায় শুষ্ক তৃণ পরিচাল মন্মভূমি কু পাই মোর নৈতিক সাহস না ভিতরে মোর পুনর্জন্ম ঘটি সারি আজ মু জাতিস্মর পরি খালি স্মরণ কে রাশি রাশি শাড়তরু মধ্যে তটি নী বেষ্টিত ভঞ্জ কীর্টি মো জন্মভূমি মো আখি আগে ভাসিযু কোড় এহা মোর ব্যক্তিগত সমস্যা নুহে এহা সমগ্র শিক্ষিত সমাজর সমস্যা ধর্মান্তর গ্রহণ কলাপরে বহু ধৰ্মান্তৰ দীক্ষিত ব্যক্তি যেপৰি ধৰ্ম মানৱিকতা উৎসৰ্গ কৰি নাম পদবী ভাষা আচাৰ ব্যৱহাৰ বেচভূষা ইত্যাদি সবু বদলাই দিয়া আৰু শেষকু জাতীয়তা ভূলি যেপৰি নিজৰ জন্মভূমি কুদ্ধা অস্বীকাৰ কৰ ঠিক সেইপৰি সংখ্যাতিত শিক্ষিত ব্যক্তি ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୁରି ପକାନ୍ତି ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେଇ ଥାଉ ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ ଏଣୁ ଥରେ ଥରେ ଭାବେ ଗ୍ରାମକୁ ଯାଇ କ'ଣ କରିବି ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ ଗ୍ରାମକୁ ନଯାଇ ମଧ୍ୟ ତାହା କରାଯାଇପାରେ ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି ବହୁ ବାଦବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ କେହି ଭାଇ କେହି ଭଉଣୀ କେହି କକା କେହି ଖୁଡ଼ିତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ ଗାଁଟି ଯାକର ଭାଇ ଭଉଣୀ କକା ଖୁଡ଼ି ମାମୁଁମାଇଁ ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ ଗାଁ ମୁଣ୍ଡର ସାର ମାଉସୀ ତାର ଛୋଟ ପିଣ୍ଡାଟିରେ বহু বৰ্ষ ধৰি প্ৰতূৰ্তিটি এপৰি বছি আজি বছি থাই আগ দেখিলা মাত্ৰ পচাৰু কেৱল বাপা আজি কিন্তু কহে কেৱল বাবু গ্ৰামৰ মাজেৰে গোবিন্দা ভাইৰ ক্ষুদ্ৰ কুটীৰ আজীৱন অকৰ্মা অবিবাহিত ৰ সেই তাৰ ক্ষুদ্ৰ কুটীটি কু দূৰ্গ কৰি সমগ্ৰ বিশ্ব বিৰুদ্ধেৰে বিদ্ৰোহ ঘোষণা কৰি আছে আগে দেখা হলে বহু মান সহিত সে মতো তার কুটিরে বসাই মনবোধ চৌতিসার ব্যাখ্যা করি মুশটা কলে তার পূর্ব প্রত্যয় আউ ফে পায়ে গ্রামটি যাকে নবাগত অতিথি পরিপূর্ণ হয়ে গলা যে শীর্ণ মলিন উলগ্ন ক্রুষ দর দর অবাঞ্ছিত অবহেলিত শিশু মান সমাবেশ দেখা এমান কে সুদ্ধা মতো জাঁতি না দেখা হেলে আফ্রিকার নবাগত জেব্রা বা জিরাফ কু পরি সে মধ্যে খালি চাহিদা গ্রামবাসী মানুষ যে শিক্ষিত ও অর্ধশিক্ষিত নবযুবক মানে চাকরি নপাই জন্মভূমি ছাড়ি না সেমানে রাজনীতির আশ্রয় নিয়েছেন এমান কেহি কংগ্রেসি কে গণতন্ত্রী কেহি কম্যুনি তো কেহি সোশিয়াল যদি কেহি এই রাজনৈতিক মতবাদ মধ্যে কৌশিটির অন্তর্ভুক্ত নুহে তাহলে সে এমান অন্তর্ভুক্ত নুহে ଅନ୍ୟ କଥା ଦୂରେଇ ଥାଉ ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି ଏମାନେ ପୁଷ୍ପିତ ପଳାଶବନରେ ଦେଖନ୍ତି ବିଦ୍ରୋହର ବହ୍ନି ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନନ୍ଦ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ ସ୍ୱାର୍ଥର ବିବିଧ ସତ୍ତ୍ୱେ କର୍ମ ଓ କ୍ଲେସ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମନରେ ଧରଣୀର ବକ୍ଷଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି ଜ୍ୟେଷ୍ଠର ଶେଷ ବେଳକୁ ସ୍ଥୁପୀକୃତ ମେଘଘନ ଶ୍ୟାମ ଗିରିରାଜୀର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କପାଇ କମ୍ପାଇ ବାରିପାତରେ ପଲ୍ଲୀ ଭୂମିକୁ ସିକ୍ତ କରିଯାଏ ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜ୍ୟୁଥିର ପରିମଳରେ ରଜପର୍ବର ଆରମ୍ଭ ହୁଏ ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରଥ ହୋଇପଡ଼ନ୍ତି ମହାସମାରୋହରେ ରଜପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ କ୍ଳାନ୍ତ ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟଶ୍ୟାମଳା ହୋଇଉଠେ ଓ ହେମନ୍ତରେ ସ୍ଵର୍ଣ୍ଣ ଶୀର୍ଷ ଧାନରେ ଗ୍ରାମ୍ୟ ଭୂମି ପରିପୂର୍ଣ୍ଣ ହୋଇଯାଏ ଗ୍ରାମର ଏଇ ଯେ ଶୃଙ୍ଖଳିତ କର୍ମଯୋଜନା ଅଛି ସେଥିରେ ମଧ୍ୟ ମୋର ସ୍ଥାନ ନାହିଁ গ্ৰীষ্মৰ ঝাঞ্জিৰে বৰ্ষাৰ ঝডৰে বা হেমন্তৰ শীতৰে এই কৰ্ম যোজনাৰ কোনো স্থানৰে অংশ নেবাই মোৰ ভৌতিক শক্তি অভাৱ নহ'লে নৈতিক শক্তি অভাৱ ৰণু মু মোৰ জন্মভূমি ৰী মনৰু নুকু বিচুত হৈ পঢ়িছে মনুষ্যক সবুবাৰে যুক্তিবাদী যিব বুলি কয় ঠিক নুহেচে বহু পৰিমাণে গতানুগতি গতানুগতিকতাৰ দাস ଆଭିଜାତକର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ଟାଇକୁ ମଧ୍ୟ ସେ ଛାଡ଼େ ନାହିଁ ନାହିଁ କାୟ କ୍ଳେଶ ନ ସହିବା ଯଦି ଆଭିଜାତୀୟର ଚିହ୍ନ ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କି ବା କାହିଁକି ଛାଡ଼ିବ ସମସ୍ତ ଶିକ୍ଷିତ କାୟ କ୍ଳେଶିବାକୁ ଅକ୍ଷମ ନୁହନ୍ତି କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ পাঁচ অনা বা পচাশ লক্ষা হৈ পাৰে সেইপাই আইনৰ বাধা নাই ধৰ্ম বা সমাজৰ নিন্দা নাই বৰঞ্চ মানৱৰ সমস্ত নীতিক পদৰে দলি উৰ্ধৰে ধাইছে যে দীৰ্ঘ ব্যৱধানক কম কৰি পাৰে সেইবেছি জীৱন যুদ্ধৰ দ্বিগবিজয়ী বীৰ বুলি পৰিচিত হু চে বেছি আদৰ্শ প্ৰশংসাৰ পাত্ৰ হু অভিজাত শ্ৰেণীৰ अंतर्भुक्त न हो खाली शारीरिक श्रम दीर्घ दीर्घ व्यवधान को किंचित मात्र कम करवा संभव नुहे सब कारण बहु पल्ली जननी आज से शिक्षित सतान को हर बस अर्थ बल रे भाग्य बल रो व्यवसाय बल रे जो मैंने शिक्षित रूपे उदयमान हंटे से मानक संबंधी पल्ली ग्राम से बहु कल्पना जल्पना चले विद्यार्थी जीवन সেমানে পিতা মাতা আশা ভরসার স্থল হয়ে গ্রাম বৃদ্ধ মান প্রশংসার দৃষ্টা হয়ে গ্রাম ভূমি মণ্ডন করে সময় আসে যেতবেলি গ্রামবাসী মানে সে দেখবার সুবিধা পাঁচ না কৃষ্ণ তিনিদিন কন্ট করে পরি চিরদিনপালগলাপরি সে সবুদিনপাই গ্রাম ভূমি ছাড়ি চাল আসা কিন্তু কে ভাবতে না যে এই অনৈতিকতা বা বিশ্বাসঘাতকতার কৃষ্ণক মহাপুরুষ সুদ্ধা পাইপার নথিলে নন্দ যশোদা ও গোপী গোপাল অসীম স্নেহরে পরিপালিত হয়ে শেষ বেড়ে প্রবঞ্চনা করে কৃষ্ণ গোপপ্র ছাড়ি চাল আসলে নন্দ যশোদাঙ্ক চক্ষু অন্ধীভূত হয়ে গলা প্রেমময়ী রাধা শশিক দিনা ও ক্ষীণা হয়ে গলে কিন্তু কৃষ্ণ ফেরিলে আহি ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ ଅପରିସୀମ ବିଭବ ଅଭ୍ରଙ୍କଶ ପ୍ରାସାଦ ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ କିନ୍ତୁ ପରିଣାମ କ'ଣ ହେଲା କୃଷ୍ଣଙ୍କର ଅଭ୍ରଙ୍କ ସହ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା ଆଉ ତାଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରବାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ ରାଜ୍ୟହୀନ ଗୃହୀନ ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷବେଳକୁ ମହାଭାରତ କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଅବଶ୍ୟ ଅଙ୍ଗକୁ ଢାଳି ଦେଲେ କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ ଅଳ୍ପକ୍ଷଣ ପରେ ତାଙ୍କ ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲହୁସରଟିଆ ପଡ଼ିଲା ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା ତାହା ଦ୍ୱାରକର ରାଜଭୋଗରେ ନବପଲ୍ଲବ ପରି ରକ୍ତାବ ହୋଇପଡ଼ିଲା ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ ଏଥିରେ ବିଚିତ୍ରତା ବା କ'ଣ ଥିଲା ଏହି ପୁରାତନୀ ଗାଥାରେ ସତ୍ୟ ରହିଛି ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି କୃଷ୍ଣଙ୍କ ନବରାଜ୍ୟର ଅଭ୍ରଙ୍କ ସହ ପ୍ରାସାଦ ହେଉନାହିଁ କିନ୍ତୁ ତାଙ୍କ ମାତୃଭୂମିର ଗୋପ ବୃନ୍ଦାବନ ଯମୁନା ଗୋପୀ ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି ପୂର୍ବପରି ଆଜି ମଧ୍ୟ ଯମୁନା ବହିଚାଲିଛି ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂରବଂଶୀ ସ୍ମରରେ ଅନୁଢ଼ାଗ ଉପକନ୍ୟାର ମନ ଅହେତୁକ ଓ ଅନାହୃତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ ଏହା ନିଶ୍ଚିତ କଥା তথাপি বহু সহস্র শিক্ষিত মধ্যে যেমন মহানুভবতার পরিধি কুপিগ্রাম প্রথমে আরম্ভ করে বিশ্ব পর্যন্ত ব্যাপ্ত করে পারিটি সেই মানে হি আমার নমস্য কিন্তু এই স্বাভাবিক পন্থা ছাড়ি যে গ্রীষ্মীয় দেবতা এটলাস পড়ি সমস্ত বিশ্বর ভার বহন করছেন বলে কুব্জ হয়ে চাল সে খালি প্রবঞ্চনা থাক যে ভালো গ্রামবাসী নুয়ে সে ভালো ওড়িশাবাসী বাসী যি ভাল ওড়া বাচী নুহেচি ভাল ভাৰতবাসী নুহে ও যিয়ে ভাল ভাৰতবাসী নুহে সি ভাল বিশ্বাসী হৈ ন পাৰে যে পাশ্চাত্য শিক্ষাৰ সমস্ত নিকড কৰি সহানুভৱতাৰ পিধি কু প্ৰথমে পল্লীৰু আৰম্ভ কৰি সমগ্ৰ ওড়া আৰু ভাৰতবৰ্ষক ব্য়প্ত কৰি পাৰি আমমানৰ নমস্য় হোৱে